ହାଇ ଫ୍ରେଣ୍ଡସ୍, ମୁଁ ରାଜ, ଆପଣମାନେ ଦେଖୁଛନ୍ତି ରାଜ କ୍ରିଏଟିଭିଟି। ଆଜି ଜାଣିବା କେମିତି ଘରେ ବସି ମଧୁବାବୁ ପେନ୍ସନ୍ ଯୋଜନା ଫର୍ମ ଅନଲାଇନରେ ଆବେଦନ କରିବେ। ବାର୍ଦ୍ଧକ୍ୟ ଭତ୍ତା ଠାରୁ ଆରମ୍ଭ କରି ବିକଳାଙ୍ଗ ଭତ୍ତା ପର୍ଯ୍ୟନ୍ତ ଆପଣ କେମିତି ଅନଲାଇନରେ ଏହା ଆବେଦନ କରିପାରିବେ। ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲକୁ ଆପଣମାନେ ନୂଆ କରି ଆସିଥାନ୍ତେ, ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଗୁଗଲ୍ କିମ୍ବା ବ୍ରାଉଜର୍ ବା କ୍ରୋମ୍ରେ ଆପ୍ଲାଏ କରୁଛନ୍ତି ନିଜ ମୋବାଇଲରେ, ନିଶ୍ଚିତ ରୂପେ ସେଠି ସର୍ଚ୍ଚ କରିଦିଅନ୍ତୁ SSEPD ମାରି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ତଳକୁ ପଳେଇ ଆସିବେ। ଦେଖିବେ ଲେଖା ହୋଇଛି SSEPD। ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଏମିତି ପୋର୍ଟାଲ୍ ସାଇଟ୍ ଓପନ୍ ହୋଇଯିବ। ହେଲା ପରେ ଆପଣ ଧୀରେ ଧୀରେ ତଳକୁ ସ୍କ୍ରୋଲ୍ କରି ପଳେଇ ଆସିବେ। ପଳେଇ ଆସିଲା ପରେ ତଳକୁ ଦେଖିପାରୁଥିବେ, ଲେଖାଯାଇଛି ଆପ୍ଲାଏ ଫର୍ ସ୍କିମ୍ସ। ଏଇ apply for disability identity card ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ବ୍ୟାକ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଲେଖାଯାଇଛି ଆପ୍ଲିକେସନ୍ ଫର୍ ବେନିଫିସିଆରୀ, ହିତାଧିକାରୀଙ୍କ ପାଇଁ ଦରଖାସ୍ତ। ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ କହିବ application for beneficiary, choose scheme। ଆପଣ କେଉଁ ସ୍କିମ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି? ତ ମଧୁବାବୁ ପେନ୍ସନ୍ ଯୋଜନା ପାଇଁ ତ କରୁଛନ୍ତି, ନିଶ୍ଚିତ ରୂପେ ଏହା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରି ପ୍ରୋସେସ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଫର୍ମଟି ଫିଲ୍ଅପ୍ କରିବା ପାଇଁ ଆସିବ। ପେନ୍ସନ୍ ଟାଇପ୍, ଆପଣ କେଉଁ ପ୍ରକାର ପେନ୍ସନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି? ତ ତାପରେ ମୁଁ କ୍ଲିକ୍ କରିଦେଉଛି। ଓଲ୍ଡ ଏଜ୍ ପେନ୍ସନ୍ ନା ୱିଣ୍ଡୋ ପେନ୍ସନ୍, ଡିଜାବିଲିଟି ପେନ୍ସନ୍? ଆପଣ ଯଦି ଓଲ୍ଡ ଏଜ୍ ପେନ୍ସନ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଓଲ୍ଡ ଏଜ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତାଙ୍କର ଏଠି ନାଁଟି ଏଠି ଫିଲ୍ଅପ୍ କରିଦେବେ। ଫାଦର୍ସ ନେମ୍ ହେଉ ବା ହଜବେଣ୍ଡ ନେମ୍ ହେଉ, ଫିଲ୍ଅପ୍ କରିଦେବେ। ତାପରେ ତାଙ୍କର ଡେଟ୍ ଅଫ୍ ବାର୍ଥ ଏଠି ପକାଇଦେବେ। ତାପରେ ଏଠି ଟୋଟାଲ୍ ଏଜ୍ଟି କାଲକୁଲେଟ୍ ହେଇଯିବ। ତାପରେ ଅପଲୋଡ଼ ଏଜ୍ ପ୍ରୁଫ୍। ଆପଣଙ୍କର ଏଜ୍ ପ୍ରୁଫ୍ ପାନ୍ କାର୍ଡ଼ ଥାଉ, ନହେଲେ ଭୋଟର ଆଇଡି କାର୍ଡ଼ ଥାଉ, ନହେଲେ ଆଧାର କାର୍ଡ଼ ବି ଥାଉ, ଆପଣ ଏଠି ଅପଲୋଡ଼ କରିପାରିବେ। ତାପରେ ଏଠି ଜେଣ୍ଡର ସିଲେକ୍ଟ କରିଦେବେ। ତାପରେ ଏଠି ଆଧାର ନମ୍ବର ଦେଇଦେବେ। ତାପରେ ଅପଲୋଡ଼ ଆଧାର ସ୍କାନ୍ କପି। ଆପଣଙ୍କର ଗୋଟେ କପି ଆଧାର କାର୍ଡ଼ର ସ୍କାନ୍ ଏଠି ଅପଲୋଡ଼ କରିଦେବେ। ମୋବାଇଲ ନମ୍ବର ଏଠି ଦେଇଦେବେ। ଦେଇସାରିଲା ପରେ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଇ ଏଠି ତଳେ ଅପଲୋଡ଼ ଫଟୋ, ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ସ୍କାନ୍ କରି ରଖିଥିବେ, ଯାହାକି ସେଠି ଅପଲୋଡ଼ କରିଦେବେ। କରିସାରିଲା ପରେ ସବ୍ ଡିଭିଜନ୍ ଆପଣଙ୍କର ଏଠି ସିଲେକ୍ଟ କରିଦେବେ। ଆଡ୍ରେସ୍ ଟାଇପ୍ ଏଠି ସିଲେକ୍ଟ କରିଦେବେ। ହାଉସ୍ ନମ୍ବର ଦେଇଦେବେ। ପୋଷ୍ଟାଲ୍ ପିନ୍କୋଡ଼୍ ଦେଇଦେବେ। ସୋସିଆଲ୍ କ୍ୟାଟେଗୋରୀ ଆପଣଙ୍କର କେଉଁ କାଷ୍ଟ, ଜେନେରାଲ୍, OBC, SC ନା ST, ଏଠି ସିଲେକ୍ଟ କରିଦେବେ। କରିଦେଲା ପରେ income certificate, RI report, BPL card ଆପଣଙ୍କର ଯାହା ଥିବ ଏଠି ଅପଲୋଡ଼ କରିଦେବେ। ଆଡ଼ିସନାଲ୍ ଡକୁମେଣ୍ଟ, ଆପଣ ଏକ୍ସଟ୍ରା ଡକୁମେଣ୍ଟ ଯାହା ଥିବ ଆପଣ ଏଠି ଦେଇପାରିବେ। ତାପରେ ଅପଲୋଡ଼ ଥମ୍ ବା ସିଗ୍ନେଚର୍। ଆପଣ ଯଦି ସିଗ୍ନେଚର୍ କରୁଛନ୍ତି, ନିଶ୍ଚିତ ରୂପେ ଏଠି ସିଗ୍ନେଚର୍ର ଗୋଟେ ଅପଲୋଡ଼ କରିଦେବେ। ନହେଲେ ଆପଣଙ୍କର ଏଠି ହେଉଛି ଥମ୍ ମାନେ ଆପଣଙ୍କର ଟିପ ଚିହ୍ନ ଅପଲୋଡ଼ କରିପାରିବେ। ତାପରେ ଏଠି ଡିକ୍ଲାରେସନ୍ ଉପରେ କ୍ଲିକ୍ କରି ଆପଣ ତିନିଟା ଉପରେ ଟିକ୍ ଟିକ୍ ମାରି ଆପଣ ସବମିଟ୍ ଉପରେ କ୍ଲିକ୍ କରିଦେବେ, ଯାହାକି ଆପଣଙ୍କର ଆପ୍ଲାଏ ସକ୍ସେସଫୁଲ୍ ହେଇଗଲା। ତ ଆପଣ ଆପ୍ଲାଏ କରିସାରିଲା ପରେ ଆପଣ ଜାଣିବେ କେମିତି ହେଲା କି ନାହିଁ? ତ ଷ୍ଟାଟସ୍ କେମିତି ଚେକ୍ କରିବେ? ତ ଚାଲନ୍ତୁ, ଷ୍ଟାଟସ୍ କେମିତି ଚେକ୍ କରିବେ ମୁଁ ଦେଖାଇ ଦେଉଛି। ଏହା ଆପଣ ଆପ୍ଲାଏ କରିସାରିଲା ପରେ ଆପଣଙ୍କୁ ଗୋଟେ ଟୋକନ୍ ନମ୍ବର ମିଳିବ ବା ଆପ୍ଲିକେସନ୍ ନମ୍ବର ମିଳିବ। ସେଇଟାକୁ ଆପଣ ସ୍କ୍ରିନସଟ୍ ହେଉ ବା ପ୍ରିଣ୍ଟ ଆଉଟ୍ କାଢ଼ି ରଖିବେ, ଯାହାକି ସର୍ଚ୍ଚ କରିବାରେ, ଆପଣଙ୍କର ଷ୍ଟାଟସ୍ ଚେକ୍ କରିବାରେ ଆପଣଙ୍କର ସେଇ ଟୋକନ୍ ନମ୍ବରଟି କାମରେ ଆସିବ। SSEPD ଉପରେ ସର୍ଚ୍ଚ କରି ଆପଣଙ୍କର ଏଠି ଆପ୍ଲିକେସନ୍ ଫର୍ ବେନିଫିସିଆରୀ ଉପରେ କ୍ଲିକ୍ କରି ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠି ମଧୁବାବୁ ପେନ୍ସନ୍ ଯୋଜନା ଉପରେ କ୍ଲିକ୍ କରିଦେଇ ଟ୍ରାକ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି କହୁଛି ଆପ୍ଲିକେସନ୍ ନମ୍ବର। ଆପ୍ଲିକେସନ୍ ନମ୍ବରଟି ଟାଇପ୍ କରି ଏଠି ସର୍ଚ୍ଚ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଶୋ କରିଦେବ ଆପଣ ହେଇଛି କି ନାହିଁ। ତାପରେ ଆପଣଙ୍କର ଏଇଟା କିଛି ଦିନ ପରେ ଏଇଟା ଭେରିଫାଏ କରିବା ପାଇଁ ଏଇଟା ଆସିବେ। ଆସିଲା ପରେ ଆପଣଙ୍କର ମଧୁବାବୁ ପେନ୍ସନ୍ ଯୋଜନାରେ ଆପଣଙ୍କର ହୋଇଯିବ।